ପୋକୋ ଆଜ୍ଞା ଗୋଟେ ମିଟୁ ଦେଖିବା ପାଇଁ ମିଳିଥିଲା କିଛି ଦିନ ତଳେ କଟକରୁ ଉଡ଼ି ଆସିଲା ଭୁବନେଶ୍ୱରରେ ଧରା ପଡ଼ିଲା ତାକୁ ବନ ବିଭାଗ ବାଲା ନେଇଗଲା କ'ଣ ମିଟୁ କାଇ ଘରେ ରଖିପାରିବ ନା ବନ ବିଭାଗ ଏଟା ଗୋଟେ ଲୋକ ଦେଖାଣିଆ କରୁଛି କୋକତା ନା ଇଏ ତାକୁ ଗୋଟେ ଜାଣିଶୁଣି ପବ୍ଲିସିଟି କରୁଛନ୍ତି ଗୋଟେ ନନ୍ଦନକାନନରେ ରଖିବା ପାଇଁ ଗୋଟେ ହାୱା ଆଉ ଗୋଟେ ଶୁଆଟେ କ'ଣ ଏମିତି ଗୋଟେ କୋକୋ ତା ନାଁ କୋକୋ କୋପ କୋକୋ ଆଜ୍ଞା ଆ କୋକୋ ଏମିତି କାହାର କ'ଣ ସେ କରି ପକାଇବ କାହାର କ'ଣ ବୁହାଇ ନେଇଗଲା କାହାର କ'ଣ ବୋହିକି ରଖିବ ପୁରେଇକି ରଖିବ ଗୋଟା ବେକାରଟାରେ ଗୋଟା ପବ୍ଲିସିଟି ତାକୁ ନେଇ ତମେ ରଖୁଛ ଏଇଭଳିଆ ଯୁଆଡ଼େ ଦେଖିବ କୋଟି କୋଟି ଅଛନ୍ତି ଶହ ଶହ ଅଛନ୍ତି ହଜାର ହଜାର ଅଛନ୍ତି କୋକୋ ଏଠି ଗୋଟେ ଡ୍ରାମା ଏକ ପ୍ରହସନ